ଜୟ ଜଗନ୍ନାଥ। ଜୟ ନମସ୍କାର। ଜଗନ୍ନାଥ, ନମସ୍କାର। ମୋର ଜଣେ ବନ୍ଧୁଙ୍କ ପୁଅ ବୋଦାମୁଣ୍ଡେଇରୁ, ମାନେ ତାର ଏତେ ଇଣ୍ଟରେଷ୍ଟ, ସାଇକେଲ ନେଇକି ଆସିଛି ଭିଡିଓ କରିବା ପାଇଁ। କିନ୍ତୁ ଭିଡିଓ ତ ମାନେ ଏମିତି କରାଯାଏନି, ଆମର ବି ଲୋକ ସଟ କରିନୁ ଭିଡିଓ। ମୁଁ କହିଲି ହଉ, ମୁଁ ଗୋଟେ ଭିଡିଓ କହିଦଉଛି ଭାଇ। ଫେସବୁକ୍, ଇନଷ୍ଟାଗ୍ରାମ ଏଥିରେ ଆଉ ମାନେ ଭିଡିଓର କିଛି ଗୋଟା ମୂଲ୍ୟ ନାହିଁ କରିକି, ମାନେ ହଜାର ହଜାର ଆଇଡି, ବୁଝିପାରୁଛୁ କି ନାଇଁ? ଯଦି କରିବାର ଅଛି ୟୁଟ୍ୟୁବ, ୟୁଟ୍ୟୁବରେ ଗୋଟେ ଲଙ୍ଗ ଭିଡିଓ ପକେଇଲେ ଯେ ତମ ଭ୍ୟୁ ଗଲା, ଦି ପଇସା ପାଇବ କି ଭଲ ଭଲ। ଫେସବୁକ୍, ଇନଷ୍ଟାଗ୍ରାମ ପୁରା ବର୍ବାଦ। ମାନେ ଆଡଭାର୍ଟାଇଜ ଫାଡଭାର୍ଟାଇଜ ଯିଏ କରୁଛନ୍ତି ସିଏ ଚଳିବ ଭାଇ, ଯିଏ ଗେମ୍ ପ୍ରମୋସନ କରୁଛନ୍ତି ସିଏ ଚଳିବ। ଆଉ ତମେ କହିବ ଆ ଦେହରୁ ଆମେ ରୋଜଗାର କରିବୁ, ମୁଁ କାହିଁ ଠିକ ଲାଗୁନି। ମୁଁ କହିବିନି, କାହାକୁ ରେକମେଣ୍ଡ କରିବିନି, ହଁ ତୁ କର, ତୁ ପଇସା କମେଇ କୋଟିପତି ହେଇଯିବୁ। ମୁଁ ତ ହେଇପାରୁନି, ତମକୁ ଶିଖେଇବି କଣ? ଯଦି ୟୁଟ୍ୟୁବ ରୁ କଲ, ହଁ, ଗୋଟେ ବଞ୍ଚିବା ପାଇଁ କି ଯଦି ତମ ଭ୍ୟୁ ଫ୍ୟୁ ଗଲା ତାହେଲେ କରିପାରିବ। ତମ ଆଇଡି ଟା ନାଁ କଣ ଫେସବୁକ ର? ସାଲେପୁର କମେଡିଆନ। ସାଲେପୁର କମେଡିଆନ। ଯଦି ଫେସବୁକ ରେ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମ ରେ ଦେଖୁଛନ୍ତି, ଟିକେ ସାନ ଭାଇଟିକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଗକୁ ଯିବା ପାଇଁ ଟିକେ ସହାୟ ହେବେ ନା କଣ ଦାଦା କହୁଛ? ତାଙ୍କ ସାଲେପୁର କମେଡିଆନ ତାଙ୍କ ଆଇଡି ନା। ଆଉ ଭାଇ କେମିତି କଣ ଭିଡିଓ କରୁଛନ୍ତି, ତାଙ୍କ ଆଇଡି ଟିକେ ଯାଇ ଦେଖିବେ। ଭିଡିଓ ଭଲ କରୁଛନ୍ତି, କମେଡି ଭିଡିଓ ଗୁରା ଆଉ ଟିକେ ଟିକେ ଭଲ ଲାଗେ। ଆପଣ ଯାଇକି ଦେଖନ୍ତୁ ଭିଡିଓ କେମିତି କଣ ଲାଗୁଛି। ୟୁଟ୍ୟୁବରେ ଯାଇ ଦେଖନ୍ତୁ। ୟୁଟ୍ୟୁବରେ ବି କଣ ୟୁଟ୍ୟୁବରେ ୟୁଟ୍ୟୁବରେ ଗୋଟେ ଆଇଡି ଖୋଲିଦିଅ ସେଇ ସାଲେପୁର କମେଡିଆନ। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଚଲାଅ। କିନ୍ତୁ ଆକୁ ଭରସା କରିକି ମୁଁ ଜୀବନରେ ଆଉ କିଛି କରିବିନି, ସେଇଟା କରିବନି। ମୁଁ ସବୁବେଳେ ସମସ୍ତଙ୍କୁ ବି କହିବି, ଯାଇ ମୋ କତିକି ଆଉଛ ଭାଇ, ମୁଁ ଡିମୋଟିଭେଟ କରୁନି, ମୋଟିଭେଟ ଦଉଛି, ତମେ କର। କିନ୍ତୁ କେତେ ସକ୍ସେସ ହବ ମୁଁ କହିପାରିନି, କାରଣ ମୁଁ ସକ୍ସେସ ହେଇପାରିଲିନି। ତମକୁ କହିବି ତମେ ସକ୍ସେସ ହେଇକି ଫର୍ଚୁନର ଚଢିବ, ମୁଁ ସେଇଟା କହିପାରିବିନି। ବୁଝିପାରିଲେ କି ନାଇଁ? ହୁଏତ ତମର ଯଦି ତମ ଲକ୍ ସାଥ ଦବ, ଲକ୍ ସାଥ ଦବ, ତମେ କରିପାରିବ। କାରଣ ମୁଁ ସ୍କୁଟିରୁ ତାକୁ ସର୍ଭିସିଂ କରିବାକୁ ମୋ ପାଖରେ ପଇସା ହଉନି। ମୁଁ କାହାକୁ କହିବିନି ଯେ ତମେ କର ବୋଲିକା। ଯେମିତି କହିଦଉଛନ୍ତି କର ବୋଲିକା, ମୁଁ ସେମିତି କହିପାରିବିନି। କାହାକୁ ମିଛ କହିକି ଚଢେଇ ଦେବି, ସିଏ ପଡିକି ମରିବ, ପୁଣି କହୁଛ ମୋ ଜୀବନଟା 5 ବର୍ଷ ବେକାର ହେଇଗଲା। ମୁଁ ଭାଇ କିଛି ନହେଲେ ମୋର ଯାଇକି ମୁଁ କହିଛି ବାରମ୍ବାର, ମୁଁ ମୋର ଯାଇକି ମୋ ନିଜ ବାପା ସଂସ୍ଥା ଯାଇକି ଯୋଉ 20,000 ପାଇଲେ ବି ମୁଁ ସେଥିରେ ଚଳିଯିବି। ଯଦି ମାସକୁ ଟଙ୍କା 12,000 ଟଙ୍କା ମୁଁ କମାଏ, ଆଜିକା ଡେଟରେ ପଖାଳ ଆଳୁ ଚକଟା ଖାଇ ଆମେ ବଞ୍ଚିଯିବୁ। ବୁଝିପାରିଲେ କି ନାଇଁ? ତେଣୁକରି ସୋସିଆଲ ମିଡିଆକୁ ଯଦି ତମେ ନିଜ ପ୍ରଫେସନ ଭାବୁଛ, ସେଇଭଳିଆ ଖଟିବାକୁ ପଡିବ। ସେଇଭଳିଆ ଖଟିଆ ନୁହେଁ, ମୁଣ୍ଡଟା ସେଇଭଳିଆ ହେଇଥିବା ଦରକାର। କପି ଟପି କରିକି କେହି ପାସ୍ କରିକି is ହେଇନାହାନ୍ତି। ଯିଏ ପଢିକି is ହେଇଛନ୍ତି, ଆଇପିଏସ୍ ହେଇଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଭିଡିଓ କର, କିନ୍ତୁ କାହା ପାଖରେ ଯାଇକି କରିଦବା ସେଇଟା ବେକାର କଥା ସବୁ। ମୁଁ ସେଇଟା ବିଲକୁଲ ମାନେ ଇଏ କରେନି। କାହାକୁ ମୋ ପାଖରେ ଆସି କରିଦବ, ତମେ ଉଠିଯିବ, ଦିଟା ତିନିଟା ଭିଡିଓ ହେଇଯିବ। ଦିଟା ତିନିଟା କରିବା କଣ ସବୁ ଦୁନିଆ? ଗୋଟେ ଆଇଡି ଗୋଟେ କରୁଛି, ଗୋଟେ ପିଲାଟା ପକଉଛି, ଗୋଟେ କେତେ ଗୁଡା ଆଇଡି, ସେ ପିଲାଟା ଡେଲି ଡେଲି ପକଉଛି। ମୁଁ ତାକୁ କାଲି ପରଦିନ ଷ୍ଟ୍ରାଇକ୍ ମାରିବି ତା ଆଇଡି। କଣ ଲାଭ ପାଇବ? ଯଦି ମନିଟାଇଜ ହେଇଥିବ, ମନିଟାଇଜ ବନ୍ଦ ହବ। ହଉ, ରଖୁଛୁ, ନମସ୍କାର। ବୁଝିବା ଲୋକ ଠିକ ବୁଝାଇଦେବେ। ତମେ ବି କର, ମୁଁ କହୁଛି କର। ଯଦି କିଛି ପ୍ରୋବ୍ଲେମ ହଉଛି କହିବ। କିନ୍ତୁ ଭିଡିଓ ହରିକା ମୋ ହିସାବରେ, ତମେ ପଢୁଛ, ଫାର୍ମାସି ପିଲାଟା କରୁଛି, କର। ତା ଦେହରେ ଆ ଦେହରେ ଟାଇମ ପାସ୍ ଭଳିଆ କର। ଯଦି ହେଲା ହେଲା, ନହେଲେ ନାହିଁ। ଗୋଟେ ବୋଦା ମୁଣ୍ଡେଇରୁ ସାଇକେଲ ପେଲି, ମତେ ଭାରି ଦୁଃଖ ଲାଗୁଛି, ଏତେ ବାଟରୁ ସାଇକେଲ ପେଲିକି ଜଣେ, ବୋଦା ମୁଣ୍ଡେଇ ନୁହେଁ, ସେ ଆଗରେ ଯାଇକି ସେ ରୋଡ ସାଇଡରେ ତାଙ୍କର ଭୂଗୋଳ ନା କଣ, ମନୋହର। ମନୋହରପୁର। ଇଣ୍ଟରେଷ୍ଟ ଅଛି, କର, ନିଶ୍ଚିନ୍ତ ହବ। ରଖୁଛୁ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।